जा ତମେ ତ ଡବଲ ବୋଟ ନେଇକି ଯାଉଛ ମୁଁ ସିଙ୍ଗଲ ଲୋକ ଠିଆ ହେଇଥିଲେ ଦେଖ ମୋ ଧର୍ମପତ୍ନୀ ଠିଆ ହେଇଛନ୍ତି। ଏଠି କହିବ ନା ଡେକୋରେଟ କରୁଛନ୍ତି ମୋର ମାନେ ତମ ଓନ୍ଲି ସଂଗାତରେ ଇଏ ଆମର ସାଙ୍ଗ ୟାର ଟେଣ୍ଟଟା ଏ ମୋ ସଡୁ ସୁଲଭ ମୂଲ୍ୟର ମିଳେ। ଏଠି ଆମର ମଣ୍ଟୁ ଭାଇଙ୍କ ବାହାଘର ଚାଲିଛି। ଇଏ ହଉଛନ୍ତି ବଡ଼ ଭାଇ ଯିଏ କ୍ୟାମେରା ସୁଟିଂ କରୁଛନ୍ତି। ଇଏ ହଉଛନ୍ତି ଆମ ଘରର ବଡ଼ ଭେଣୀ। ହାଇ କରିଛି ତମକୁ ଦେଖନ୍ତୁ ଏଠି ଏଇଠି ଏଇଠି ଅଛନ୍ତି ଆମ କ୍ୟାମେରାମ୍ୟାନଙ୍କ ମିସେସ୍। ମୁଁ କହିଦେବି ହେଲା ପ୍ଲିଜ ପ୍ଲିଜ ସବସ୍କ୍ରାଇବ କରିବେ ଲାଇକ୍ କରିବେ ସେୟାର କରିବେ ପୁରା ବିଜି ଅଛନ୍ତି। ଗିଫ୍ଟ ମାଗୁଛୁ ଗିଫ୍ଟ ଦେଇନି ମୁଁ କହିଲି ଫୋନ ପେ କରିଦେଉଛୁ ଗିଫ୍ଟ ଦେ। ବୁଝିଲି ଯେ ଗୋଟେ ବଣ ବଣିଆ ଦେଖାଉଛି ମାନେ ସିମ୍ପଲ ଏଇ ଫୁଲ ଗୁଡ଼ା ଯଦି ବିଭିନ୍ନ ପ୍ରକାର ଡିଜାଇନ ଆକାର ବନେ ଏଇଟା ଦେଖ କ୍ୟାମେରାରେ ସଡୁ କ ବାହାଇ ପାରୁନି କ ଆଦରେ ବାହାଇ ପାରୁନି ମୋ ପାଇଁ ଝିଅ କିଏ ଖୁଦିଅ ତ ଶାଢ଼ୀ
আর রাজি কিন্তু লাগছে রে এই হ্যাঁ ওই এতে ইয়ে করে লিপিটা ফটো গুলো নে এ କହିବୁ ଭାଇ ଭାଇ ଚିଙ୍ଗୁଡ଼ି କାହିଁକି ବାହାଘର କର যেহেতু চিকেন মটন হবো না তেমন চিংড়ি মাছ ফাছ এগুলো পুরা পুরি কি খান যে মোর মাছ বাহ